ଜଣକ ପିତାଙ୍କର ଦୁଇଟା ପୁଅ ଥିଲେ। ପିତା ଯେତେବେଳେ ବୃଦ୍ଧ ଅବସ୍ଥା ଥିଲା, ଦିନେ ବିଛଣାକୁ ଡାକିଲେ, କହିଲେ, "ଦେଖ ପୁଅ, ମୁଁ ଯଦି ଚାଲିଯାଏ ତାହେଲେ ତୁମେ, ମୁଁ ଜାଣିଛି ତୁମେ ଦୁଇ ଜଣ ବହୁତ ଭଲ, ଦୁଇ ଜଣଙ୍କୁ ବହୁତ ଭଲ ପାଅ, କିନ୍ତୁ ତଥାପି ମୋ କର୍ତ୍ତବ୍ୟ ହିସାବରେ ମୁଁ କହୁଛି, ତୁମେ ସମ୍ପତ୍ତିଟା ବାଣ୍ଟିକି ନେବ।" ପିଲାମାନେ କହିଲେ, "ବାପା, ସେସବୁ କାହିଁ ଏବେଠୁ ଚିନ୍ତା? ଆପଣଙ୍କର କିଛି ହେବ।" ବାରମ୍ବାର ଏଇ କଥା ପିତା ଦୁଇ ଚାରି ଦିନ ଅଧେ ତାଙ୍କୁ କୁହନ୍ତି, କାରଣ ସେ ଜାଣିପାରୁଥିଲେ ଯେ ତାଙ୍କ ପାଖରେ ଅଳ୍ପ ସମୟ ଅଛି। ସେୟା ବି ହେଲା। ପିତା ଚାଲିଗଲେ, କ୍ରିୟାକର୍ମ ସରିଲା। ତାପରେ ଦୁଇ ଭାଇ ବସି ଚିନ୍ତା କଲେ ଯେ ଆମେ ମଧ୍ୟସ୍ଥି ଡାକିବାନି, କାହିଁ ଲୋକ ହସା ହେବା, ଆମ ଭିତରେ ଆମେ ବୁଝାମଣା କରିଦେବା। ଯାହା କିଛି ବଣ୍ଟା ହେଲା, ଜଣେ ଭାଇ କହୁଛି, "ତୋର ଅଧିକା ପଡ଼ିଗଲା, ଆଉ ତୁ ଆଉ ଟିକେ ନେ।" ଆଉ ଜଣେ କହୁଛି, "ନା, ତୁ ଅଧିକା ନେଇଛୁ, ତୁ ଆଉ ଟିକେ ନେ।" ଦୁଇ ଜଣଙ୍କର ବୁଝାମଣା ବହୁତ ବଢ଼ିଆ ଥିଲା। ସବୁ କିଛି ବଣ୍ଟା ବଣ୍ଟା ହେଇଗଲା। ଶେଷରେ ଗୁହାଳ ଘରକୁ ଗଲେ, ଦେଖିଲେ ଯେ 13ଟା ଗାଈ। ଦୁଇ ଜଣ ଭାଇ ଦୁଇ ଜଣ ମୁହଁକୁ ଅନେଇକି ହସିଲେ। କହିଲେ, "ଏଥର କୁହ କ'ଣ କରିବା? ଏ ତ ବଡ଼ ସମସ୍ୟା ହେଲା।" ସେଇଠୁ ସେଇ ବାଟେ ଗୋଟେ ବ୍ରାହ୍ମଣ ଲୋକଟେ ଯାଉଥିଲା। ସିଏ ସେଇଠୁ ଆସିଲା, କହିଲା, "ଏଇ କଥା ବଣ୍ଟା ବଣ୍ଟି କଥା ମୁଁ କରିଦେବି।" ସେଇଠୁ ଗୋଟେ ଭାଇ କହିଲା, "ହଁ, ବଣ୍ଟା ବଣ୍ଟି କରିଦେବ ଯେ, କିନ୍ତୁ ଗୋଟିଏ ଗାଈ କାଢ଼ିବାକୁ କହିବନି।" ବ୍ରାହ୍ମଣ କହିଲା, "ନା, ଜମା କଢ଼ା ହେବନି।" ନା, ଆଉ ଗୋଟେ ଗାଈ ପୁଣି କହିବ, ମୁଁ ବାଣ୍ଟି ଦେଲା ପରେ ପୁରସ୍କାର ଦିଅ, ତାକୁ ବି ନାହିଁ। ସେ କହିଲା, "ପ୍ରଶ୍ନ ଉଠୁନି, ବିନା ଗାଈ କାଢ଼ିବା ବିନା ମୁଁ ବାଣ୍ଟି ଦେବି।" ସେଇଠୁ ଗୋଟେ ଭାଇ କହିଲା, "ବଢ଼ିଆ କଥା, ଯଦି ଏମିତି ବୁଦ୍ଧି ଅଛି ଆପଣଙ୍କର, ଯଦି ବାଣ୍ଟି ଦେବେ ତାହେଲେ ମୋ ତରଫରୁ ମୁଁ ଗୋଟେ ଗାଈ ଦେଇଦେବି।" ତାହେଲେ ସେଇଆ ହେଲା। ବ୍ରାହ୍ମଣ ଜଣ କ'ଣ କଲେ ନା, ତାଙ୍କ ନିଜ ଗାଈ ଗୋଟେ ଆଣିଲେ, ମିଶେଇକିରି ସାତ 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 ଖଣ୍ଡ ଗାଈ ଆକୁ ଅଧା ତାକୁ ଅଧା ଦେଇଦେଲେ। 13 ଥିଲା, ବ୍ରାହ୍ମଣ ଗୋଟେ ଗାଈ ଆଣିଲେ, 14 ହେଇଗଲା। ତାକୁ ସାତ ସାତ ଖଣ୍ଡ ଗାଈ, ତାକୁ ସାତ ଖଣ୍ଡ ଗାଈ ଦେଲେ, ବଣ୍ଟା ହେଇଗଲା। ବ୍ରାହ୍ମଣ ପଚାରିଲେ ଯେ ତମେ ଠିକ୍ ବାଟ ପାଇଲ? ତାକୁ ପଚାରିଲେ, ତମେ ଠିକ୍ ବାଟ ପାଇଲ? ତାହେଲେ ବାଣ୍ଟ ତ ହେଇଗଲା, ମୋ ଏଗ୍ରିମେଣ୍ଟ ହିସାବରେ ମୋତେ ଗୋଟେ ଗାଈ ଦିଆଯାଉ, କାରଣ ମୁଁ ବାଣ୍ଟି ଦେଇଛି। ଗୋଟେ ଗାଈ ବ୍ରାହ୍ମଣ ନେଲା। ତାପରେ କହିଲେ, ମୁଁ ଯେଉଁ ଘରୁ ଗୋଟେ ଗାଈ ଆଣିଥିଲି ସେ ଗାଈଟା ବିକିଦେଲି। ସେଠୁ ଆଉ ଗୋଟେ ଗାଈ ଦେଇଦେଲେ। ଏଥର କ'ଣ ହେଲା? ଛଅ ଛଅଟା ବାଣ୍ଟ ହେଇଗଲା, ଗୋଟିଏ ଗାଈ ଏକ୍ସଟ୍ରା ବ୍ରାହ୍ମଣ ନେଇଗଲା। ତେଣୁକରି ଉପସ୍ଥିତ ବୁଦ୍ଧି ଦ୍ୱାରା ବ୍ରାହ୍ମଣ ଗୋଟିଏ ଗାଈ ଏକ୍ସଟ୍ରା ପାଇଲା। ଆଉ ଦି ଭାଇ ଖୁସି ବି ହେଲେ ବ୍ରାହ୍ମଣର ବୁଦ୍ଧିମାନ ଦେଖିକି, ଆଉ ଖୁସି ହେଇକିରି କହିଲେ, "ଏଇଟା ତୁମର ପ୍ରାପ୍ୟ।"